ଖୋର୍ଦ୍ଧା ବେଗୁନିଆରେ ମାନବବାଦ ସଂଗଠନର ତାଲିବାନୀ ଶାସନର ଗୋଟିଏ ପରେ ଗୋଟିଏ ଖୁଲାସା କେବଳ ସତ୍ୟବ୍ରତ କି ମାଗୁଣୀ ନାୟକ ନୁହେଁ ଏମିତି ଆହୁରି ଅନେକ ପରିବାର ହୋଇଛନ୍ତି ଅତ୍ୟାଚାରର ଶିକାର ପାଞ୍ଚ ପରିବାର ଗାଁ ଛାଡ଼ି ଅନ୍ୟ ସ୍ଥାନରେ ରହୁଛନ୍ତି ଭଣ୍ଡ ଗୁରୁଜୀଙ୍କ ଭୟରେ ସଂଗଠନର ସଦସ୍ୟମାନେ କରୁଥିଲେ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟ ଗ୍ରାମଦେବୀଙ୍କ ଉପରେ ବୋଦା ରକ୍ତ ପକାଉଥିଲେ ଏତିକି ନୁହେଁ ବହୁ ସିନ୍ଦୁର ପିନ୍ଧିପାରିବନି କି ଚୁଡ଼ି ପିନ୍ଧିପାରିବନି ବୋଲି ସେ ନିର୍ଦ୍ଦେଶ ଦେଇଥିଲେ ଏବେ ଗୋଟିଏ ପଟେ ଗୋଟିଏ କଳା କାରନାମାର ପେଡ଼ି ଖୋଲିବାରେ ଲାଗିଛି ସେପଟେ ଭଣ୍ଡ ଗୁରୁଜୀଙ୍କ ପଛରେ ବିଦେଶୀ ମିଶନାରୀ ଫଣ୍ଡ ଏଭଳି ଚାଞ୍ଚଲ୍ୟର ତଥ୍ୟ ଏବେ ସାମ୍ନାକୁ ଆସିଛି ମାନସ ଦାସ ଓ ତାଙ୍କ ସଂଗଠନ ଧର୍ମାନ୍ତୀକରଣ କାମରେ ଲାଗିଛି ଦଳିତମାନଙ୍କୁ ହିନ୍ଦୁମାନଙ୍କ ଠାରୁ ଅଲଗା କରିବା ପାଇଁ ଭଣ୍ଡ ଗୁରୁଜୀଙ୍କ ସଂଗଠନ କାମ କରୁଛି ଅନ୍ୟପଟେ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସୁଥିଲେ ବି ବାବାଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ ପ୍ରବଚନରେ ବଡ଼ ବଡ଼ କଥା କହୁଥିବା ଏହି ଭଣ୍ଡ ଗୁରୁଜୀଙ୍କୁ କିଏ ସୁରକ୍ଷା ଦେଉଛି ତାହା ଏବେ ବଡ଼ ପ୍ରଶ୍ନ बे बाबद्र अधिक सूचना पय आमो तो सहित फोन लाइन रे जुड़ी होय छेंती आम प्रतिनिधि संग्राम होता जुडी होय छेंती संग्राम वर्तमान गोटिया परे गोटिया तथ्य तो सामना को आसुची एवं गो विदेशी फोन को पय काम करूथिबा मध्ये को आ जाउची किंतु याहारी भितरे पुलिस रो तदंत वर्तमान केउ केउठी पहुचीची দেখোন চিন্ময় অভিযোগ অভিযোগৰ ফৰ্দ বঢ়িব লাগিছে কিন্তু সবু আশ্চৰ্যকৰ বিষয় হওক বৰ্তমান সুধা জিলা পুলিচ কা নিকটে পহি পাৰি জিলা পুলিচ তদন্ত কু অগ্ৰগতি কৰো তদন্ত পৰিচয়ভুক্ত কৰিনা মানস দাস পু মনোজ দাস কোনো তদন্তৰে বৰ্তমান দেখা যায় মিলি যে ভাবে অভিযোগৰ ফৰ্দ মানস দাস লাগিছে খালি যে বাপা পু যায় পূৰ্ব নোহোৱ এমি খবৰ ছাৰিবাৰ কি ভাৱে নিৰ্যাতন দিয়া কি শোষৰ শিকাৰ কৰা গাওঁ ভাৱে প্ৰশ্ন উঠি যে বাৰম্বাৰ যামিল হৈছিলে বৰ্তমান গা ছ গুৰুজী